କୋଡ଼ିଏ ମାସ ତଳେ ଆପଣଙ୍କର ମନେଥିବ ପୋଲିସ କ୍ୟାଣ୍ଟିନରେ ଦୁଷ୍କର୍ମ ହେଲା, ସେତେବେଳର ଏସ୍ପି ଏବେର ଏସ୍ପି ସେ ଫାଇଲ୍ ରିଓପନ୍ ଆଜି ଯାଏ ହେଇପାରିଲାନି। କି ଦୋଷୀ କିଏ, ଘଟଣା କ'ଣ ଥିଲା, କେମିତି ଗୋଟିଏ ନିରୀହ ଆଦିବାସୀ ମହିଳା ମାନେ ତା ଉପରେ ଅତ୍ୟାଚାର ହେଲା ହେଲା ସେ ଆଖି ବୁଝିଲା, ପୋଷ୍ଟମର୍ଟମ୍ ରିପୋର୍ଟ କୁଆଡ଼େ ଗଲା। ଏଭଳି ସମ୍ବେଦନଶୀଳ ଘଟଣାରେ ଫାଇଲ୍ ଓପନ୍ କରିବା ପାଇଁ ପୋଲିସ ପାଖରେ ସମୟ ନାହିଁ, କିନ୍ତୁ ଡାକ୍ତରମାନେ ସାମ୍ବାଦିକ ନାଁରେ ଏଫ୍ଆଇଆର୍ ଦେଲେ, ଯେଉଁ ଏଫ୍ଆଇଆର୍ ଯେଉଁଠି ସେମାନେ ତ୍ରୁଟି କରିଥିଲେ ଏବଂ ଡ୍ୟୁଟି ନ କରିକି ଘରେ ଶୋଇଥିଲେ, ଏ ଖବର ଦେଖିବାକୁ ଚେଷ୍ଟା କରାଗଲା। ଏଇ ଅଭିଯୋଗ ଆଧାରରେ ସାମ୍ବାଦିକମାନଙ୍କୁ ଉଠାଇ ନେଲେ, ସେ ଖବରର ଗୁରୁତ୍ୱ ଅଛି ନା ଏ ଖବରର ଗୁରୁତ୍ୱ ଅଛି? ଦେଖନ୍ତୁ କେଉଁଠି ଗୁରୁତ୍ୱ, ଦେଖନ୍ତୁ ଅଭିଯୋଗ ଅଭିଯୋଗ ଗୁରୁତ୍ୱର ଉଭୟ ପକ୍ଷରେ ତୁମେ ଗୁରୁତ୍ୱ ଠିକ୍ ଅଛି। ପୋଲିସ ଯେଉଁ କାମ କରୁଛି ଯଦି ସମସ୍ତଙ୍କ ଆଗରେ କହୁଛି ଯେ ଠିକ୍ କରୁଛି ତ ଠିକ୍ କରୁଛି, ହେଇପାରେ ସେମାନଙ୍କ କାମରେ ଯଦି ଠିକ୍ କରିଛି ତ ଠିକ୍ କରିଛି, କିନ୍ତୁ ଆମ କାମରେ ଠିକ୍ କରିଛି ବୋଲିକିରି ଆପଣ ବି ଜାଣିଛନ୍ତି କେତେ ଦୂର ପୋଲିସ ଠିକ୍ କରିଛି, ଆମେ ବି ବୁଝିପାରୁଛୁ କେତେ ଦୂର ପୋଲିସ ଠିକ୍ କରିଛି। ଗୁରୁତ୍ୱର କଥା ରହିଲା, ଅଭିଯୋଗକୁ ତୁମେ ଯଦି ଗୁରୁତ୍ୱର ଭାବେ ଯଦି ନେଉଛ ତାହେଲେ ଆମର ଅଭିଯୋଗଟା କାହିଁକି ପୋଲିସ ଗୁରୁତ୍ୱରେ ନେଲା ନାହିଁ ପ୍ରଶ୍ନ ଉଠୁଛି ସେଠି। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ପୋଲିସ ବାରମ୍ବାର ଯେତେବେଳେ ଜାଣିଛି, ଆମେ ବର୍ତ୍ତମାନ ଥାନା ଆଗରେ ବି ଧାରଣାରେ ବସିଛେ, ପୋଲିସର କେତେ ଜଣ ଅଧିକାରୀ ଆସିକରି ଆମ ସହିତ ଆଲୋଚନା କଲେଣି କେଉଁଟା ଗୁରୁତ୍ୱର ଜିନିଷ, ସେଇ ଜିନିଷଟା ବି ସମସ୍ତେ ବୁଝିବା କଥା। କ'ଣ ନା ସାମ୍ବାଦିକମାନେ ଯାହା କରିବେ ଭୁଲ, ଅନ୍ୟମାନେ ଯାହା କରିବେ ଠିକ୍, ପୋଲିସ ଯାହା କରୁଛି ଠିକ୍ କରୁଛି ତ ଠିକ୍ ଅଛି, ପୋଲିସ ଠିକ୍ କରୁଛି ସେ ତା ଲାଇନ୍ରେ, ଆମେ ଆମ ଲାଇନ୍ରେ ଅଛୁ।